ଜୟ ଜଗନ୍ନାଥ। ଦେଖନ୍ତୁ ଆଜି ସକାଳେ କ'ଣ ହେଇଛି। ଆଜି ସକାଳେ ଦୋସା ସମ୍ବର ଆଉ ଚଟନି, ଦୋସା ମସଲା ଏବେ କରୁଛି। ସମ୍ବର ପାଇଁ ସବୁ ସିଝେଇ ନେଇଛି, ଡାଲି ବି ସିଝେଇ ନେଇଛି, ଡାଲି ମିକ୍ସ କରିବି, ଚଟଣି ବି କରିନେଇଛି। ଚଟଣିଟା ଆପଣମାନଙ୍କୁ ଦେଖେଇ ପାରିଲିନି, ଦେଇ ବନ୍ଧୁବାନ୍ଧବ ବହୁତ ଗୁଡ଼ିଏ ବହୁତ ବ୍ୟସ୍ତ ଛୋଟ ଛୁଆ ହଇରାଣ। ଦେଖନ୍ତୁ ଡାଲି ସିଝେଇ ନେଇସାରିଛି, ଢାଳିବି ଚଟଣି ବି କରିନେଇଛି। ଭାବିଥିଲି ଇଡ଼ଲି କରିବି, ତା ରଖିଲି ନାହିଁ ଦୋସା କରିନେବା। ଆଜି ଏତେ ଗରମ, ଖରା ବି କରୁଛି ବହୁତ ଜୋର ଆଜି। ଦେଖନ୍ତୁ ଦୋସା ଚଟଣି ବି ରେଡ଼ି ହେଇଯାଇଛି, ଏହି ଦୋସା କରିନେଇଛି। ଏହି ଦେଖନ୍ତୁ ଦୋସା ସମ୍ବର ଚଟଣି, ଛୋଟ ଛୋଟ ଦୋସା କରିଛି, ବଡ଼ ବଡ଼ କରିନାହିଁ। ଏଠି ଦେଖନ୍ତୁ ଚକୁଳି ଚଟଣି ସମ୍ବର, ତ ଖିଆପିଇ ପାଇଁ ବାଢ଼ାବୁଢ଼ି କରୁଛି, ଦେଖାଉଛି। କଲା ବେଳେ ବିଶେଷ ଦେଖେଇ ପାରିଲିନି, ସେଟା ଦେଖେଇ ଦେଉଛି କ'ଣ କ'ଣ ଆମେ ଖାଇବା। ଇଏ ଦେଖନ୍ତୁ ଦୋସା ଚଟଣି ସମ୍ବର, ଏଠି ଦେଖନ୍ତୁ ଚକୁଳି ଚଟଣି ସମ୍ବର, ଏଠି ଦେଖନ୍ତୁ କାଲାଜାମ, ଏଠି ରସଗୋଲା। ଆଉ ଗୋଟେ ଜିନିଷ ଦେଖିବା ପାଇଁ ଭୁଲିଗଲି, ମଟର ତରକାରୀ ଚକୁଳିରେ ମଟର ତରକାରୀ କରାହେଇଛି, ଖାଇବୁ। ଦେଖାଉଛି ଆପଣଙ୍କୁ ଚକୁଳି, ଦେଖୁଥିବି ଚଟଣି ଆଉ ଟିକେ ଅଛି, ସେଇଟାକୁ ଏବେ ବାଢ଼ିବି। ଆଣିଲି ଦେଖନ୍ତୁ ଏଇ ମଟର ତରକାରୀ ଖାଇବୁ ଆମେ ସମସ୍ତେ, ନଣନ୍ଦ ଆସିଛନ୍ତି, ଆମେ ସମସ୍ତେ ବସିକି ନା ଖାଇବୁ, ସେଇଥିପାଇଁ ଆମେ କରିଛନ୍ତି। ଦେଖିବେ କେମିତି ଉପରେ ଦେଖିବେ ଆପଣମାନେ, ଏମିତି ଭାଇ ହାତରେ କେମିତି ଭୂମି ରାକ୍ଷୀ ବାନ୍ଧୁଛନ୍ତି। ସକାଳେ ଚାଉଳ ଭାଇ ଉପରେ ଛିଞ୍ଚ ମୁଣ୍ଡର ମିଶ୍ର ସିନ୍ଦୁର ଲଗା, ସବୁ ରାକ୍ଷୀ ସେ ଭିଡ଼ିଓ ବି ପୋଷ୍ଟ କରିବି। ମିଶ୍ର ସିନ୍ଦୁର ଭାଇ ମୁଣ୍ଡର ଲଗା, ମୁଇଟା ପାକୁ ଯା, ଦେ ଦୁଇ ଜଣଙ୍କୁ ଦେ, ଧରିକି ଦୁଇ ଜଣ ସେଟା ପାରିବ ସେଟା। ଏଇ ଥାଳି ଧର, ଥାଳି ଧର, ତୁ ଧର, ଦେଖି ଭାଇକି ବନ୍ଧା ହାତ, ଛବି ଉଠା, ଛବି ଉଠା, ସେ ଦୁଇ ଜଣ ଧରିବନି, ଥାଳି ଛାଡ଼ିବୁନି, ଭାଇ ହାତ ଛାଡ଼, ଛବି ଛାଡ଼, ଧୀରେକି ଧର, ଧର, ହଁ ବନ୍ଧା, ହଁ ବାସ ରାକ୍ଷୀ ବାନ୍ଧ, ବସାଓ ଏଇଠି ବସାଓ, ଦେଖି ରାକ୍ଷୀ ରୀତି ରୀତି ଆଗେ ରାକ୍ଷୀ ଦେ, ସେ ଧରୁ, ସେ ଧରିକି ତୋର ଅଛି ତାପରେ ମିଶ୍ରିବା ସେଠି ନୁହେଁ ଭାଇକି ଜୁହା ରୁହ, ଦୁଇ ଜଣ ସାର ନମ, ଭାଇ ଦିଦି ଚାରକୁ ନମ, ଉଠ ମାଠାଟା ମିଶ୍ରିବା
ଭାଇକି ଜୁହାର।